ହ୍ୟାଲୋ, ହାଏ, ନମସ୍କାର। ମୁଁ ଅସରଡ଼ାରୁ ଆଉ ମୁଁ ଏବେ ଜଷ୍ଟ ବାହାରୁ ଆସିଛି। ଆମ ଗାଁରେ ଗୋଟେ ଆଶ୍ଚର୍ଯ୍ୟଜନକ କଥା ମୁଁ ଏବେ ଜାଣିବାକୁ ପାଇଲି। ଯେକୌଣସି ବେକ ଅରକା ହଉ, ଅଣ୍ଟା ଅରକା ହଉ, ପିଠି ଅରକା ହଉ, ଗୁଡ଼ ମୁଡ଼ି ହେଇଯାଉ, ଯେଉଁ ଦରଜର ଆପଣମାନେ ସମ୍ମୁଖୀନ କରୁଛନ୍ତି, ତାଠୁ ମୁକ୍ତି ପାଇବା ପାଇଁ ଆମ ଗାଁରେ ଗୋଟେ ପିଲା ହାତ ମାରିଦେଲେ ସେଇ ଦରଜ ପଳାଉଛି ଗୋଟେ ମିନିଟ୍ରେ। ଲୋକ କୁହନ୍ତି ସେ ଯାଆଁଳା ସେଥିପାଇଁ ଯାଉଛି। କିଛି ସେମିତି କିଛି ନାହିଁ। ସେ ହେଉଛି ହାତର ଯାଦୁ। ଦେଖନ୍ତୁ, ଇଏ ହେଉଛି ସେଇ ପିଲା। ହାତ ମାରିଦେଲେ ଦରଜ, ଯେକୌଣସି ବି ଦରଜ ହେଇଥାଉ, ସିଏ 2 ମିନିଟ୍ରେ ଚୁଟକି ମାରିକି ପଳାଉଛି। ଖାଲି ଦରଜ ଯାଉଛି, ଗୁଡ଼ ମୁଡ଼ି ହେଇଯାଇଥିବା, ବେକ ଅରକା, ପିଠିରେ କୌଣସି ଦରଜ ଥିବା, ହାତ ଭାଙ୍ଗିଥିଲେ ବି ଭଲ ହେଇଯାଉଛି। ସାପ କାମୁଡ଼ା ବି ଭଲ କରୁଛି ଏ ପିଲାଟି। ଏ ପିଲାଟି ଗୋଖୁର ସାପ, ବିଷାକ୍ତ ସାପ ନୁହେଁ, ଏଇ ଯୋଉ ପାଣି ଦଣ୍ଡୁ, ଢାମଣା ଏଇରା କାମୁଡ଼ିଲେ ଯାଉଛି। ଏପଟେ କହ, ଏପଟେ ତାକୁ କାମୁଡ଼ିଲେ ସେ କେମିତି ଉଡ଼ିଯାଏ। ୟାର ବେକ ଅରକା ହେଇଯାଇଛି ବୋଧେ, ସିରମୁରୁ ହେଇଯାଇଛି, ସେଥିପାଇଁ ତାର ତେଲ ଲଗେଇକି ଘଷୁଛି। ଆଉ ନଡ଼ିଆ ତେଲ, ଏଟା କ'ଣ କମ୍ପାନୀ? ପୁରେ ଗୋଲ୍ଡ, ପିଓର ଗୋଲ୍ଡ, ସରି, ପିଓର ଗୋଲ୍ଡ। ପୁରେ ଗୋଲ୍ଡ ନୁହେଁ, ପିଓର ଗୋଲ୍ଡ। ଏଇ ପିଲାଟି ବେକ ଖଚଉଛି। ବେକ ଅରକା ହେଇଯାଇଛି ତ ସେ ଘଷି ଜାଣିଛି। ଯଦି କାହାର ଗୁଡ଼ ମୁଡ଼ି ହେଇଯାଇଥାଏ, ବେକ ଅରକା ହେଇଥାଏ ବା ଅଣ୍ଟା ଦରଜ ହେଇଥାଏ, ଯାହା ବି ହେଇଥାଉ, ତମେ ଖଜୁରାଗଟା ମେଡ଼ିକାଲକୁ ଯିବା ଦରକାର ନାହିଁ। ଅସରଡ଼ା ଛକକୁ ଚୌପାରି ଜଷ୍ଟ ଉପରେ ଏଇ ପିଲାଟି ରହୁଛି। ଡାଇରେକ୍ଟ ଇୟା ପାଖକୁ ପଳେଇ ଆସିବେ। କିଛି ପଇସା ପତ୍ର କିଛି ଦରକାର ନାହିଁ, ମାଗଣା ଇଏ ଲୋକମାନଙ୍କର ସେବା କରେ। ହାତ ମାରିଦେଲେ ଦରଜ ପଳେଇବ ଆଜ୍ଞା।